আমার এসপি বলাঙ্গীর স্যারঙ্କ নির্দেশ ক্রমে আমার যে কোরেক্সটা বড়ি চলছে তার উপরে স্পেশাল টিম ফর্মেসন আমার মানে হয়েছি এবং স্পেশাল ড্রাইভ বি চলছে তার এগেনস্টে। তো সেথিরে আমার সাইবর সেল ইনক্লুড অছি, সে আমার টেকনিক্যাল ইন্টেলিজেন্স আউ হ্যুম্যান ইন্টেলিজেন্স কু নেইকি আমার গুড়াই দিন আগর খবর ছিলা যে গোলু এলএস লক্ষ্মীনারায়ণ অগ্রওয়াল লোহা সিংহর ଆଉ ତାର ଟିମ୍ ସେ ବାଜପେୟୀ ଯେଉଁ ଅଛି ତାଲପାଲି ଗାଇସିଲେଟର ସେମାନେ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଏମାନେ ଚଲେଇଛନ୍ତି ବେପାର ସବୁ ଆସୁଛନ୍ତି ରାଞ୍ଚି ରୁର୍କି ଆଉ ଭୁବନେଶ୍ୱର କଟକରୁ ଆଣୁଛନ୍ତି ମାଲ ଏସ୍କପ୍ ସିରପ୍ ଆଉ ସେଟା ଏଠି ବିକ୍ରି କରୁଛନ୍ତି। ତାରି ଉପରେ ଆମର ଯେଉଁ ଷ୍ଟିମ୍ ଆଉ ଦୁଇ ତିନି ଦିନ ଆଗରୁ ଯେଉଁ ଗୋଲୁ ଏରିଆ ଲକ୍ଷ୍ମୀନାରାୟଣ ଅଗ୍ରୱାଲ ଜେଲ୍ରେ ଥିଲା ବିଭିନ୍ନ ଯେଉଁ କୋରେକ୍ସ କେସ୍ରେ ଆଉ ଏବେ ସେ ପ୍ୟାରୋଲରେ ଅଛି, ମେଡ଼ିକାଲ ଲିଭ୍ରେ ଅଛି ଆଉ ଆସିକି ପୁଣି ସେ ଧନ୍ଦା ଏ ଯେଉଁ କୋରେକ୍ସ ବିଜନେସ୍ କରୁଛି ବୋଲି ଆଉ ବିଭିନ୍ନ ଖବର ଥିଲା, କଂକ୍ରିଟ୍ ଇନଫର୍ମେସନ୍ ଥିଲା। ତ ସେଥିରେ ଗତକାଲି ସେ ଯେଉଁ ଇଏରେ ଖବର ପାଇକରି ଗତକାଲି ଆମର ସଦର ଥାନା ଆଇସି ଏବଂ ତାଙ୍କ ଟିମ୍ ଜସ୍କତନ ଭୋଇ, ବାସୁଦେବ ଭୋଇ, ଅବିନାଶ ନାୟକ, ଆକାଶ ସାମଲ ଆଉ ଆମର ହେମନ୍ତ ମିଶ୍ର ଏମାନଙ୍କ ନେଇକି ଟିମ୍ ହୋଇଥିଲା ଏବଂ ସେଥିରେ ଖବର ପାଇଥିଲୁ ଯେ ଆସୁଛି କପ୍ ସିରପ୍ ଗୋଟେ ଗାଡ଼ିରେ ଲୋଡ଼୍ ହେଇକିରି ଆଉ ସେଥିରେ ସେମାନେ ବିଭିନ୍ନ ଅଖା ଅବସ୍ଥା ଲୋଡ଼୍ କରିକି ଆଣୁଛନ୍ତି। ସେଟା ଆସିଲା ପରେ ଆମେ ସେ ଗାଡ଼ି ଲକିଂ କରାହେଇଥିଲା ଆଉ ସନ୍ଧ୍ୟାରେ ଆମର ପଥର ଚେପା ପାଖରେ ଧରାହେଇଥିଲା। ସେଥିରେ ଗାଡ଼ି ନମ୍ବର ହେଉଛି OD03P2651 ଏବଂ ସେ ଗାଡ଼ିକୁ ଅଟକାଇଲା ପରେ ଆମର ସେଥିରୁ ଟୋଟାଲ 5280 ବୋଟଲ କପ୍ ସିରପ୍ ସିଜ୍ ହେଇଛି ଏବଂ ତିନି ଜଣ ଯେଉଁ ସେଥିରେ ଦୁଇ ଜଣ ଲୋକ ଥିଲେ କ୍ଷମା ଏଲଏସ୍ କ୍ଷମାନିଧି ମେହର, ସିଏ ବି ଆଗରୁ କୋରେକ୍ସ କେସ୍ରେ NDPS ଆକ୍ଟରେ ଫରୱାର୍ଡ଼ ହେଇଛି, ଆଉ ସୁରେଶ ଦାସ ଏ ଦୁଇ ଜଣ ଥିଲେ ଏବଂ ଯେଉଁ ଗୋଲୁ ଓ ଲକ୍ଷ୍ମୀନାରାୟଣ ଅଗ୍ରୱାଲ ସିଏ ତା ଗାଡ଼ିରୁ ଏସ୍କର୍ଟିଂ ଇଏରେ ଥିଲା। ତ ତାକୁ ଧରା ମାନେ ପୁଣି ପରେ ତାକୁ ଗୋଲୁ ଏଲଏସ୍ ଲକ୍ଷ୍ମୀନାରାୟଣକୁ ଆରେଷ୍ଟ କରାଯାଇଛି। ଟୋଟାଲ ଏଇ କେସ୍ରେ ସଦର PS କେସ୍ ନମ୍ବର 36 ଅଣ୍ଡର ସେକ୍ସନ 21C NDPS 29 NDPS ଆକ୍ଟରେ ଆମର କେସ୍ ହେଇଛି ଏବଂ ତିନି ଜଣ ଆରେଷ୍ଟ ହେଇଛନ୍ତି ଏବଂ ସିଜର୍ରେ 5280 ବୋତଲ କପ୍ ସିରପ୍, ତିନିଟା ମୋବାଇଲ ଫୋନ୍, କ୍ୟାସ୍ 3650 ଟଙ୍କା ଆଉ ଅଶୋକ ଲେଲ୍ୟାଣ୍ଡ ଗାଡ଼ିଟା ସିଜ୍ ହେଇଛି। ଗପେ ସେଇଟା ଯେଉଁ ତା'ର ପ୍ରିଣ୍ଟ ରେଟ୍ ଅଛି 170 ଟଙ୍କା ଏବଂ ସେମାନେ ତାକୁ ଡବଲ ରେଟ୍ରେ ବିକ୍ରି କରୁଛନ୍ତି ଆଣିକିରି ଏବଂ ତାକୁ ବିଭିନ୍ନ କପ୍ ସିରପ୍ ଯେଉଁଟା ଆଣୁଛନ୍ତି ତାକୁ ପୁଣି ମିକ୍ସଚର୍ କରୁଛନ୍ତି, ମିକ୍ସଚର୍ କରିକି ବି ମଧ୍ୟ ବିଭିନ୍ନ ଇଏରେ ତାକୁ ବିକ୍ରି କରୁଛନ୍ତି। ଟୋଟାଲ ଯେଉଁ କପ୍ ସିରପ୍ ଧରା ହେଇଛି ତା'ର ଆନୁମାନିକ ପ୍ରିଣ୍ଟ ରେଟ୍ରେ ହିସାବରେ ତା'ର ମୂଲ୍ୟ ଅଛି 9 ଲକ୍ଷ ଟଙ୍କା। ସେମାନେ କନଫ୍ୟୁଜ୍ କରିବାରେ ସେମାନେ ରାଞ୍ଚି ରୁର୍କି ଏବଂ ଆମର ଆଣୁଛନ୍ତି ବେଙ୍ଗାଲୁରୁ ବି ଆଣୁଛନ୍ତି, ଭୁବନେଶ୍ୱର କଟକରୁ ଆଣୁଛନ୍ତି। ତ ଏଇଟା ଏଇ ମାଲଟା ରାଞ୍ଚିରୁ ସେମାନେ ନେଇକରି ଆସୁଛନ୍ତି। ଗାଡ଼ିଟା କ୍ଷମାନିଧି ମେହର ଯେଉଁ ଅଛି ତାର ଗାଡ଼ିଟା ଅଛି।